ଗୋଟିଏ ଶାନ୍ତ ଗାଁରେ ରହୁଥିଲା ଗୋଟିଏ ଚଞ୍ଚଳ ପିଲା, ଚିନ୍ମୟ। ସେ ସବୁକୁ ହସଉଥିଲା, କିନ୍ତୁ ପଢ଼ାରେ କେବେ ବି ଧ୍ୟାନ ଦେଉନଥିଲା। ପୁଅ, ଟିକେ ପୁସ୍ତକ ନେଇ ବସ। ସବୁବେଳେ ଖେଳିଲେ ଭବିଷ୍ୟତ କିପରି ଗଢ଼ିବ? ମା, ପଢ଼ିଲେ ପେଟ ଭରିବ କି? ମୋତେ ବାହାରେ ଖେଳିବାରେ ମଜା ଲାଗେ। ଏକ ଦିନ ଗାଁରେ ବଡ଼ ବଜାର ଲାଗିଲା। ସେଠାରେ ଆସିଥିଲେ ଗୋଟିଏ ପୁରୁଣା ପଣ୍ଡିତ, ଯାହାକୁ ଘେରିଥିଲେ ଅନେକ ଲୋକ। ପଣ୍ଡିତ ମଣି, ଆମର ଜମି ସମସ୍ୟା ଆମେ କିପରି ସମାଧାନ କରିବୁ? ସହିଷ୍ଣୁତା ଓ ସତ୍ୟରେ ରହ, ସମାଧାନ ନିଶ୍ଚୟ ମିଳିବ। ଓ, ସେମାନେ ସବୁ ପ୍ରଶ୍ନ କରୁଛନ୍ତି ଓ ପଣ୍ଡିତ ମଣି ସହଜରେ ଦଉଛନ୍ତି ଉତ୍ତର, କିପରି? ପଣ୍ଡିତ ମଣି, ଆପଣ ସବୁ କିଛି କିପରି ଜାଣନ୍ତି? ପୁଅ, ଜ୍ଞାନ ହେଉଛି ସବୁଠୁ ବଡ଼ ସମ୍ପଦ। ସେଟା ଆସେ ପଢ଼ାଶୁଣା ଓ ଅନୁଭବରୁ। ପଇସା ହାରିଗଲେ ଫେରି ମିଳେ, କିନ୍ତୁ ଜ୍ଞାନ ଯଦି ମିଳିଲା, ସେଟା କେବେ ହାରେ ନାହିଁ। କିନ୍ତୁ ମୁଁ ତ ପଢ଼ାକୁ ଭଲ ପାଉନି। ତୁମେ ଭୁଲୁଛ, ପଢ଼ା ବୋଲି କେବଳ ପୁସ୍ତକରେ ନୁହେଁ। ପ୍ରତିଦିନର ଘଟଣା, ଲୋକଙ୍କ ସହିତ କଥା, ପ୍ରକୃତି ସବୁଠାରୁ ଶିକ୍ଷା ମିଳେ। କିନ୍ତୁ ପୁସ୍ତକ ତୁମକୁ ଦିଗ୍ଦର୍ଶନ କରେ। ମା, ମୁଁ ଆଜିଠାରୁ ପଢ଼ିବି। ମୁଁ ବଡ଼ ହେଲେ ପଣ୍ଡିତ ମଣିଙ୍କ ପରି ସମ୍ମାନୀୟ ଲୋକ ହେବି। ସମୟ ସହିତ ଚିନ୍ମୟ ଗାଁରେ ଜ୍ଞାନୀ ପିଲା ବୋଲି ପରିଚିତ ହେଲା। ତାଙ୍କର ଭଲପାଇବା ଓ ଶିକ୍ଷାର ପଥ ସବୁକୁ ପ୍ରେରଣା ଦେଲା।